ଜୟ ଜଗନ୍ନାଥ। ଶୁଭ ସକାଳ ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ନିଅନ୍ତୁ। ପ୍ରଥମ ଖବର, ଯୁଦ୍ଧ ଭିତରେ ପୁଟିନଙ୍କ ବଡ଼ ଘୋଷଣା। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିବାଦ ମଧ୍ୟରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ବିଶ୍ୱ ଅନିଶ୍ଚିତତା ଭିତରେ ରୁଷିଆ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରୁଷିଆ 1 ଏପ୍ରିଲ 2026ରୁ ପେଟ୍ରୋଲ ରପ୍ତାନି ଉପରେ ପ୍ରତିବନ୍ଧକ ଘୋଷଣା କରିଛି। ଏହି ପ୍ରତିବନ୍ଧକ ଜୁଲାଇ 31, 2026 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଶା କରାଯାଉଛି। ପ୍ରଥମ ଖବର, ସୁଭଦ୍ରା ଆଶାୟୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ଆରମ୍ଭ ହେବ ନୂଆ ପଞ୍ଜୀକରଣ। ସୁଭଦ୍ରା ଆଶାୟୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଆରମ୍ଭ ହେବ ନୂତନ ସୁଭଦ୍ରା ଆବେଦନ। ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ନୂତନ ଆବେଦନ ଲାଗି ସୁଭଦ୍ରା ପୋର୍ଟାଲ ଗୋଟିଏ ମାସ ଖୋଲା ରହିବ। ଏହି ଅବଧିରେ ନୂଆ ଆବେଦନକାରୀ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ଲାଗି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟଗୁଡ଼ିକୁ ପୁଣି ଥରେ ଏଲ୍‌ପିଜି ଯୋଗାଣ ବଢ଼ାଇବାର ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଦେଶରେ ଜାରି ରହିଥିବା ଗ୍ୟାସ୍ ସଂକଟ ମଧ୍ୟରେ କମର୍ସିଆଲ ଏଲ୍‌ପିଜି ସିଲିଣ୍ଡର ଆବଣ୍ଟନ ଅର୍ଥାତ୍ କୋଟାକୁ 50%କୁ ବଢ଼ାଇ 70% କରିଛନ୍ତି। ଏହାଦ୍ୱାରା ସବୁଠାରୁ ଅଧିକ ଫାଇଦା ଉକ୍ତ ଉଦ୍ୟୋଗଗୁଡ଼ିକୁ ମିଳିବ ଯେଉଁମାନେ ଏଲ୍‌ପିଜି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଷ୍ଟିଲ୍, ଅଟୋମୋବାଇଲ, ବୟନଶିଳ୍ପ ଏବଂ କେମିକାଲ ଭଳି ଅଧିକ ଶ୍ରମଭିକ କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦିଆଯିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ପାଇଁ ଧାର୍ଯ୍ୟ ହେଲା ତାରିଖ। ଆସନ୍ତା ଏପ୍ରିଲ 8, 9 ଏବଂ 10 ତାରିଖ ବାହାର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ହେବ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ସମୟରେ ଯେପରି ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତ ବାଧାପ୍ରାପ୍ତ ନ ହେବ, ତାହା ଉପରେ ବି ଆଲୋଚନା ସରିଛି। ପରବର୍ତ୍ତୀ ଖବର, ଦଣ୍ଡନାଚ ପାଇଁ ଆସିଲା କଟକଣା। ଏଥର ଦଣ୍ଡନାଚରେ ଅଶ୍ଳୀଳ ନୃତ୍ୟ ଏବଂ ଗୀତ ଉପରେ କଟକଣା ଲଗାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯଦି ଏଥିରେ କେହି ଖିଲାପି କରନ୍ତି ତେବେ ସେମାନଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିଗପହଣ୍ଡି ଅଞ୍ଚଳରେ ଦଣ୍ଡନାଚ ପରିବେଶ ନେଇ ସ୍ଥାନୀୟ ଏନ୍ଏସି ପକ୍ଷରୁ ଏହି ନିୟମାବଳୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାତାରାତି କୋଟିପତି ହେଲେ ମହିଳା, ଆକାଉଣ୍ଟକୁ ଆସିଲା 10 କୋଟି ଟଙ୍କା। ଉତ୍ତରପ୍ରଦେଶ ମୈନପୁର ଅଞ୍ଚଳରୁ ଏକ ଚମକାଇବା ପରି ଘଟଣା ସାମ୍ନାକୁ ଆସିଛି। ରାତାରାତି କୋଟିପତି ହୋଇଛନ୍ତି ମହିଳା। ତାଙ୍କ ବ୍ୟାଙ୍କ ଖାତାକୁ ଅଚାନକ କୋଟି କୋଟି ଟଙ୍କା ଆସିଛି। ଯେଉଁ ଖାତାରେ ପୂର୍ବରୁ 45,000 ଟଙ୍କା ଥିଲା, ଏବେ ସେହି ଆକାଉଣ୍ଟରେ 9,49,49,586 ଟଙ୍କା ଅଛି। ଏତେ ଗୁଡ଼ା ଟଙ୍କା ଆକାଉଣ୍ଟରେ ଦେଖିବା ପରେ ପୂରା ପରିବାରର ହୋସ୍ ଉଡ଼ିଯାଇଛି। ହେଲେ ମହିଳାଙ୍କ ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସିଧା ସିଧା ଟଙ୍କା ନେବେ ନାହିଁ ବୋଲି ମହିଳା ଜଣକ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଶନିବାର ସରିଛି ସିଏଚ୍‌ସି ପରିଚାଳିତ +2 ବର୍ଗର ସମସ୍ତ ପରୀକ୍ଷା। ତେବେ ଆସନ୍ତା 40ରୁ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକରେ 4 ଲକ୍ଷରୁ ଉର୍ଦ୍ଧ୍ୱର ପିଲା ପରୀକ୍ଷା ଦେଇଥିବା ବେଳେ 5,000 ପିଲା ଅନୁପସ୍ଥିତ ଥିଲେ। ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଖାତା ମୂଲ୍ୟାୟନ ପାଇଁ 151 ମୂଲ୍ୟାୟନ କେନ୍ଦ୍ର ସହିତ 16,000 ଅଧ୍ୟାପକ ନିୟୋଜିତ ହୋଇଛନ୍ତି।
ପରବର୍ତ୍ତୀ ଖବର ମମତା ବାନାର୍ଜୀଙ୍କୁ ଅମିତ ଶାହାଙ୍କ ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସରଗରମ ହୋଇଛି ରାଜନୀତି। ଶନିବାର କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତୃଣମୂଳ କଂଗ୍ରେସ ସରକାରଙ୍କ ବିରୋଧରେ ଏକ ଲମ୍ବା ଚାର୍ଜସିଟ୍ ବା ଅଭିଯୋଗ ପତ୍ର ଦାଖିଲ କରିଛନ୍ତି। ଗତ 15 ବର୍ଷର ଶାସନ କାଳରେ ମମତା ବାନାର୍ଜୀଙ୍କ ସରକାର କିଭଳି ଦୁର୍ନୀତି, ଅନୁପ୍ରବେଶ ଓ ସିଣ୍ଡିକେଟ ରାଜରେ ବୁଡ଼ି ରହିଛି ତାହାର ପୁଙ୍ଖାନୁପୁଙ୍ଖ ତାଲିକା ରଖିଛନ୍ତି ଶାହା। ସେନ୍ଧି ଶାହା ଖାଲିଠାରୁ ଆରମ୍ଭ କରି ନିଯୁକ୍ତି ଦୁର୍ନୀତି ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗରେ ଘେରିଛନ୍ତି ଗୃହମନ୍ତ୍ରୀ।